ମେହବୁବା ମୁଫ୍ତି ପୁଣି ଦେଖିଲେ ଦିବା ସ୍ୱପ୍ନ। କହିଲେ ଭବିଷ୍ୟତରେ ନିଶ୍ଚିତ ଭାବେ ଜାମ୍ମୁ କାଶ୍ମୀରରେ ଲାଗୁ ହେବ ଅନୁଚ୍ଛେଦ 370। ଧାରା 370 ଉଚ୍ଛେଦ ପରଠାରୁ ହିଁ ମତିଭ୍ରମର ଶିକାର ହୋଇଛନ୍ତି ମେହବୁବା। କେତେବେଳେ ତାଲିବାନ କଥା ନେଇ ଭାରତକୁ ଧମକ ଦେଉଛନ୍ତି ତ କେତେବେଳେ କହୁଛନ୍ତି ପାକିସ୍ତାନ ସହ ଭାରତ କରୁ କଥାବାର୍ତ୍ତା। 2019 ଅଗଷ୍ଟ 5 ଦିନ ସଂସଦରେ ଅନୁଚ୍ଛେଦ 370 ସମାପ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ପରଠାରୁ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ମାନସିକ ଅଶାନ୍ତି ମଧ୍ୟରେ ଥିବା ଭଳି ଲାଗୁଛି। ଅଗଷ୍ଟ 5 ସଂସଦର ଐତିହାସିକ ନିଷ୍ପତ୍ତି ତାଙ୍କୁ ଜୋରରେ ଝଟକା ଦେଇଛି ଓ ତାଙ୍କର ମତିଭ୍ରମ ଘଟିଥିବା ଭଳି ଲାଗୁଛି। ମେହବୁବା ମୁଫ୍ତିଙ୍କ ପରି ନେତାମାନେ ଭାବୁଥିଲେ ଯେ ଅନୁଚ୍ଛେଦ 370 ହଟାଇବା ପରେ ସମ୍ପୂର୍ଣ୍ଣ କାଶ୍ମୀର ଉପତ୍ୟକା ଅଶାନ୍ତ ହୋଇଯିବ ଓ କାଶ୍ମୀରମାନେ ବିଦ୍ରୋହ କରିଦେବେ। ମାତ୍ର ତାହା ହେବା ତ ଦୂରର କଥା, ଲୋକମାନେ ଅତ୍ୟନ୍ତ ଶାନ୍ତିର ସହ ଜୀବନଯାପନ କରୁଛନ୍ତି। ମୋଦି ସରକାର କ୍ଷମତାକୁ ଆସିବା ପରଠାରୁ ହିଁ ଜାମ୍ମୁ କାଶ୍ମୀରରେ ଲାଗୁଥିବା ଅନୁଚ୍ଛେଦ 370 ହଟାଇବା ବିଷୟରେ ଆଲୋଚନା ଆରମ୍ଭ ହୋଇଯାଇଥିଲା। ଏହା କେବେ ସମ୍ଭବ ହେବ ନାହିଁ ବୋଲି ମେହବୁବା ଭାବୁଥିଲେ। ସେ କେବେ କଳ୍ପନା କରିନଥିଲେ ଯେ ମୋଦି ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିବେ। ସେ ସେତେବେଳେ କହିଥିଲେ ଯେ ଯଦି କାଶ୍ମୀରରୁ ଅନୁଚ୍ଛେଦ 370 ହଟାଯିବ ତେବେ କାଶ୍ମୀରରେ ଭାରତୀୟ ଜାତୀୟ ପତାକା ଧରିବାକୁ ଆଉ କେହି ରହିବେ ନାହିଁ। ମାତ୍ର ମେହବୁବା ମୁଫ୍ତିଙ୍କ ଏହି ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ବେଳେ କାଶ୍ମୀରର ଗାଁ ଗାଁରେ ଜାତୀୟ ପତାକା ଉତ୍ତୋଳନ ହୋଇଛି। ଭାରତ ବିରୋଧରେ ଜେହାଦ ଘୋଷଣା କରି ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିବା ଆତଙ୍କବାଦୀ ବୁରହାନ ବାନୀର ପିତା ମଧ୍ୟ ଏଥର ଜାତୀୟ ପତାକା ଉତ୍ତୋଳନ କରିଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଭଳି ଫଟୋ ନିଶ୍ଚିତ ଭାବେ ମେହବୁବାଙ୍କୁ କଷ୍ଟ ଦେଉଥିବ। ତାଲିବାନର ଆଫଗାନିସ୍ତାନ ଉପରେ କବ୍ଜା ହେଲା ପରେ ମଧ୍ୟ ମେହବୁବା ଅତ୍ୟନ୍ତ ଉତ୍ସାହିତ ହୋଇପଡ଼ିଥିଲେ। ସେ ତାଲିବାନର କଥା କହି ଭାରତକୁ ଧମକ ଦେବା ଆରମ୍ଭ କରିଦେଇଥିଲେ। ସେ କହିଥିଲେ ଯେ ଭାରତ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ କଥା ହେଉ, ନହେଲେ ଆଫଗାନିସ୍ତାନ ଉପରେ ତାଲିବାନ ଯେଭଳି କଲା ସେମିତି କାଶ୍ମୀରରେ ମଧ୍ୟ ହୋଇପାରେ। ଅନୁଚ୍ଛେଦ 370 ହଟିବା ପରେ ଭାରତୀୟ ସୁରକ୍ଷା ବଳର ଯବାନମାନେ ନିରନ୍ତର ଆତଙ୍କବାଦୀମାନଙ୍କୁ ନିପାତ କରୁଛନ୍ତି। ଏହାଦ୍ୱାରା କାଶ୍ମୀର ଉପତ୍ୟକାରେ ଶାନ୍ତି ପ୍ରତିଷ୍ଠା ହେଉଛି। ଏହାକୁ ନେଇ ମଧ୍ୟ ମେହବୁବା ଖୁବ୍ ଦୁଃଖୀ ଅଛନ୍ତି। ସେ ଗତ 28 ଦିନ ଟ୍ୱିଟ୍ କରି ଅଭିଯୋଗ କରିଥିଲେ ଯେ ପ୍ରତିଦିନ ଆତଙ୍କବାଦୀମାନଙ୍କୁ ମାରି ସରକାର ଖୁସି ହେଉଛନ୍ତି, ଏପରି ହେବା ଉଚିତ ନୁହେଁ ବୋଲି ସେ ତର୍କ ରଖିଥିଲେ। ମେହବୁବାଙ୍କ କଷ୍ଟର ଅନେକ କାରଣ ରହିଛି। ଅନୁଚ୍ଛେଦ 370 ହଟିବା ପରେ ଏବେ ଜାମ୍ମୁ କାଶ୍ମୀରରେ ସୁରକ୍ଷାବଳଙ୍କ ଉପରେ ପଥର ଫିଙ୍ଗା ହେଉନାହିଁ। ହୁରିୟତ କନ୍ଫରେନ୍ସ ଭଳି ପାକିସ୍ତାନୀ ଏଜେଣ୍ଟମାନଙ୍କୁ ସରକାର ପଚାରୁନାହାନ୍ତି। ଶ୍ରୀନଗର ଲାଲଚୌକରେ ଆତଙ୍କବାଦୀମାନଙ୍କ କାରଣରୁ କେବେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଦିଆଯାଉନଥିଲା, ହେଲେ ସେଠାରେ ଏବେ ବିନା ସୁରକ୍ଷାରେ ଜନ୍ମାଷ୍ଟମୀ ପାଳନ ହେଉଛି। ଏବେ ଜାମ୍ମୁ କାଶ୍ମୀରର ପତାକା ଆଉ ବ୍ୟବହାର ହେଉନାହିଁ। ମେହବୁବା ଦେଶର ପତାକା ପୂର୍ବରୁ ଜାମ୍ମୁ କାଶ୍ମୀରର ପତାକାକୁ ଆଗରେ ରଖିବାକୁ ଆହ୍ୱାନ ଦେଇଥିଲେ। ତାଙ୍କର ଏହି ବକ୍ତବ୍ୟକୁ ବିରୋଧ କରି ତାଙ୍କ ନିଜ ଦଳ ପିଡିପିର ଅନେକ ନେତା ନିଜ ପାର୍ଟିରୁ ଇସ୍ତଫା ଦେଇଛନ୍ତି। ମେହବୁବା ମୁଫ୍ତି ବଦଳିବାକୁ ଚାହୁଁନାହାନ୍ତି। ସେ ସେହି ବିଚ୍ଛିନ୍ନତାବାଦୀ ଓ ପାକିସ୍ତାନର ପ୍ରାୟୋଜିତ ଆତଙ୍କବାଦ ଆଧାରିତ ରାଜନୀତି ଧାରାରେ ଚାଲିବାକୁ ଚାହୁଁଛନ୍ତି। ହେଲେ ନରେନ୍ଦ୍ର ମୋଦିଙ୍କ ଶାସନକାଳରେ ନୂଆ ଭାରତ ସେହି ତୁଷ୍ଟିକରଣ ରାଜନୀତିକୁ ପରିତ୍ୟାଗ କରି ବହୁ ଆଗକୁ ଆସିସାରିଛି। ତେଣୁ ମେହବୁବା ମୁଫ୍ତିଙ୍କ ଦିବାସ୍ୱପ୍ନ କେବେ ପୂରଣ ହେବ ନାହିଁ, ଏହା ସେ ନିଜେ ବୁଝିଯିବା ଜରୁରୀ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।